ଚାଷର ଚାରିଦ୍ୱାର ଖୋଲା ହେଉ, ଇଏ କ'ଣ ସମସ୍ୟା ନୁହଁ? ଇଏ ଫୁଲ ଗଛ କୁଣ୍ଡ ରଖିଲେ ଆମର କ'ଣ ମିଳିବ? ଲୋକଙ୍କ ଗୋଡ଼ ପଡ଼ିଯାଉଛି, ଲୋକ ମନ୍ଦିର ଭିତରେ ଦର୍ଶନ କରିପାରୁନାହାନ୍ତି କି ଆନ୍ଧ୍ର ଲୋକଙ୍କୁ ଜୟପଟା ଦିଆହେଲା, ଓଡ଼ିଆ ଲୋକ ଜୟପଟା ପାଉନାହାନ୍ତି। ଅଧିକାଂଶ ଭକ୍ତ ମହାପ୍ରଭୁଙ୍କୁ ଭଲ ଭାବରେ ଆଖି ପୁରେଇ ଦେଖିପାରୁନାହାନ୍ତି। ଅଟୋ ରିକ୍ସା ଚଲାଉଛନ୍ତି, ବର୍ତ୍ତମାନ ରିକ୍ସା ବାଲା ହେଇଗଲେ ପୁରୀଶ୍ୱର ଲୋକ, ତାଙ୍କ ଜମିର ମର୍ଗେଜ୍ କରିପାରୁନାହାନ୍ତି। ମୁଁ ଏଠି ଠିଆ ହେଇ କହୁଛି ଆପଣଙ୍କୁ, ପରିକ୍ରମା ପ୍ରକଳ୍ପରେ ପୁରା ଘୋଟାଲା ହେଇଛି, ଆଉ ଏଇଟାକୁ ପୁରା ଖୋଳି ଚାଳି କାଢ଼ିବାକୁ ପଡ଼ିବ। ଓକେ, ଆଜି ଆମେ ପହଞ୍ଚିଛୁ ଐତିହ୍ୟ ଆମ ଅସ୍ମିତା ଆମ ପ୍ରଭୁ ଜଗନ୍ନାଥଙ୍କ ମାଟିରେ। ଆପଣଙ୍କର ଯେତେ ଯାହା କହିଲେ ମଧ୍ୟ ଆପଣ ରକ୍ତ ଭଣ୍ଡାରୁ ଖୋଲୁନାହାନ୍ତି। ବାପର ପୁଅ ତାହା ପୁଅ ତାହା ପୁଅ କେତେ ଦିନ ଚାଲିବ? ଆଜ୍ଞା, ଏ ଯେଉଁ ପଟା ଦେବା ବୋଲି କହୁଛନ୍ତି ନେଳିଆ ବାନା, ଏ ତାମିଲନାଡ଼ୁକୁ ଯିବା ପାଇଁ ଏଇଟା ଆଜ୍ଞା ହେଇଛି, ଏ ଯେଉଁ ନେଳିଆ ବାନା ତାମିଲନାଡ଼ୁ ଯାଉ। ଆପଣ ଯାହା ପୁରୀ ସହରରେ ଦେଖୁଛନ୍ତି, ପୁରୀର ବସ୍ ଷ୍ଟାଣ୍ଡ ଦେଖନ୍ତୁ, ପୁରୀର ସଂସ୍କୃତ ବିଶ୍ୱବିଦ୍ୟାଳୟ ଦେଖନ୍ତୁ, ଏ ସବୁ କଂଗ୍ରେସ କରିଛି। ଏଥର 24 ମହାଲଢ଼େଇ ଓଡ଼ିଶା ମୁଡ଼ରେ, ପୁରୀ ସଂସଦୀୟ କ୍ଷେତ୍ରର ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖନ୍ତୁ ମେ 23 ଗୁରୁବାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।